ମୁଁ କ'ଣ ପାଇଁ ଦଳ ଛାଡ଼ିଲି ଏବଂ ଟିକେଟ୍ ତ ଦବା ନବା କେତେବେଳେ କ'ଣ ହୁଏ ସେଇଟା ଅଲଗା କଥା, କିନ୍ତୁ ଟିକେଟ୍ରେ ଏମିତିଆ ଯେଉଁ କରିଛନ୍ତି ଆମ ଭଦ୍ରକ ଜିଲ୍ଲା ପ୍ରତି ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ଜଣକ ବିରୁଦ୍ଧରେ ଇଡି ଲାଗିଛି, ତାଙ୍କୁ ଟିକେଟ୍ ଦିଆଗଲା, ଜଣେ ପୁରା ବଦନାମ ହୋଇଯାଇଛନ୍ତି ଭଦ୍ରକ ନିର୍ବାଚନ ମଣ୍ଡଳୀ, ତାଙ୍କୁ ଭଣ୍ଡାରୀ ପୋଖରୀରେ ଟିକେଟ୍ ଦିଆଗଲା। ମୁଁ କିଛି ବୁଝିପାରୁନି ଭଦ୍ରକ ନିର୍ବାଚନ ମଣ୍ଡଳୀ ଏବଂ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ କ'ଣ ଦୋଷ କରିଥିଲେ ଏଠିକା ଲୋକମାନେ ଯେ ତୁମେ ଅଦଳ ବଦଳ କରିଦେଲ। ଦୁଇ ଜଣଙ୍କ ନାଁରେ ଆଲିଗେସନ୍ ଅଛି, ଏହା ଅର୍ଥ ମାନେ ଗର୍ବ ଅହଙ୍କାର ହୋଇଗଲାଣି, ଡରୁନାହାନ୍ତି। ଆମେ ପଇସା ଦେଇକି କିଣିଦେବୁ, ଆମେ ଲୋକମାନଙ୍କ ମତଟାକୁ ସେମାନେ ଆଉ ଭୟ କରୁନାହାନ୍ତି। ତେଣୁ ଆମମାନଙ୍କୁ ଓପନ୍ ହେବାକୁ ପଡ଼ିବ, ଓଡ଼ିଶାବାସୀଙ୍କୁ ଓପନ୍ ହେବାକୁ ପଡ଼ିବ, ଭଦ୍ରକବାସୀଙ୍କୁ ଓପନ୍ ହେବାକୁ ପଡ଼ିବ। ଆପଣ ବିଶ୍ୱାସ କରିବେନି, ବିଜୁ ଜନତା ଦଳ ଗୋଟେ ପ୍ରାର୍ଥୀ ଦେଇଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ, ତାଙ୍କର ବିରୁଦ୍ଧରେ ଏବେ ଯାଞ୍ଚ ଚାଲିଛି ଇଡିରେ, ଆପଣମାନେ ସମସ୍ତେ ଜାଣିଛନ୍ତି, 200-300 କୋଟି ଟଙ୍କାର। ଆଉ ଜଣେ ଗୋଟେ ଦଳ ଅଛି ଭାରତୀୟ ଜନତା ପାର୍ଟି, ସିଏ ଜଣକୁ ପ୍ରାର୍ଥୀ ଦେଇଛି, ଯାହାର ବେପାର ହେଲା ସିଏ ହେଲେ ମଦ ସିଣ୍ଡିକେଟ୍ର ମାଲିକ, ଭଦ୍ରକ ଜିଲ୍ଲାର ଦେଶୀ ମଦ ଏବଂ ଆମର ଫରେନ୍ ଲିକର। ଭାବନ୍ତୁ ସେ କେତେ ମହିଳାଙ୍କର ଚୁଡ଼ି ଭାଙ୍ଗିନଥିବ, 50 ବର୍ଷ ହେଲା ତାଙ୍କର ସେ ବେପାର। ମାନେ ଦଳମାନେ ଡରୁନାହାନ୍ତି, ରାଜନୀତି କେଉଁମାନେ କରିବା କଥା ଯେ ସୋସିଆଲ ସର୍ଭିସ ରହିବା କଥା, କିନ୍ତୁ ଏମାନେ ଯେଉଁଠୁ ହେଲେ ଯାହା ଚିଠି ଆଣୁଛନ୍ତି, ଡର ଭୟ ନାହିଁ, କାହା ନାଁରେ ମର୍ଡ଼ର କେସ୍, କାହା ନାଁରେ କେଉଁ କେସ୍, ତାଙ୍କୁ ଶୁଣନ୍ତୁ। ମୋର ବାପାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, 50-55 ବର୍ଷ ହେଲା ଆମେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିଆସୁଛୁ, ଏବଂ ଯେତେବେଳେ ଯେକୌଣସି ଦଳ କିଛି ଭୁଲ କଲା ଆମେ ସ୍ୱର ଉତ୍ତୋଳନ କରୁଛୁ। ନିକଟରେ ମଧ୍ୟ ମ୍ୟୁନିସିପାଲିଟି ଇଲେକ୍ସନ୍ ଆପଣ ଜାଣିଥିବେ, ଦଳ ଯେତେବେଳେ ଭୁଲ ନିଷ୍ପତ୍ତି ନେଇଥିଲା ମୁଁ ସ୍ୱାଧୀନ ସାଙ୍ଗରେ ମଧ୍ୟ ନ ଡରିକି ଥିଲି। ତେଣୁ ମୁଁ ଏବେ ଛିଡ଼ା ହେବି ନ ଛିଡ଼ା ହେବି ସେଟା ଅଲଗା କଥା, ଦଳ ଡିସାଇଡ଼ କରିବ, କିନ୍ତୁ ଯେଉଁ ଡିସିସନ୍ଟା ନେଉଛନ୍ତି ଦଳମାନେ ବିଜେଡ଼ି ଏବଂ ବିଜେପି, ତାକୁ ମୋତେ ଭଲ ଲାଗୁନି, ଭଦ୍ରକବାସୀଙ୍କୁ ଭଲ ଲାଗୁନି। ମୋତେ ଯଦି ମୋତେ ମଧ୍ୟ ମୁଁ ଚାହିଁଥାନ୍ତି ମୁଁ ମଧ୍ୟ ରହିପାରିଥାନ୍ତି ଦଳରେ, କୌଣସି କର୍ପୋରେସନ୍ କିମ୍ବା ରାଜ୍ୟସଭା କିଛି ବି ମୋତେ ପ୍ରଲୋଭନ ଦିଆ ହୋଇଥାଇପାରେ।